ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଆହ୍ଲାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମସଜିଦରେ ଆଜାନ ବେଳେ ଲାଉଡ ସ୍ପିକର ବ୍ୟବହାର ଏକ ମୌଳିକ ଅଧିକାର ନୁହେଁ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାରାଣସୀ ଜ୍ଞାନଭ୍ୟାପୀ ମସଜିଦର ସର୍ବବେଳେ ଉତ୍ତେଜନା। ପ୍ରବଳ ଜନସମାଗମ ଯୋଗୁଁ ପ୍ରାର୍ଥନା ବାଧାପ୍ରାପ୍ତ। ଦେଶରେ ଗତ 24 ଘଣ୍ଟାରେ 3545 ଜଣ କରୋନାରେ ଆକ୍ରାନ୍ତ। ଏପର୍ଯ୍ୟନ୍ତ ହୋଇସାରିଲାଣି 198,81,00,000 ଡୋଜ୍ ଟିକାକରଣ। ଭାରତରେ 47,00,000 ଲୋକ କରୋନାରେ ମରିଥିବାର ରିପୋର୍ଟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରିପୋର୍ଟକୁ ସମାଲୋଚନା କଲା ବିଜେପି। ବିଜେପି ନେତା ତେଜିନ୍ଦର ବାଗାଙ୍କ ଗିରଫଦାରୀକୁ କେନ୍ଦ୍ର କରି ତେଜିଲା ରାଜନୀତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଟ୍ୱିଟ୍ କରି ମନ୍ତବ୍ୟ ଦେଇଥିବାରୁ ବାସଭବନରୁ ଉଠାଇ ନେଲା ପଞ୍ଜାବ ପୋଲିସ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ ବିଜେପି ଯୁବ ମୋର୍ଚ୍ଚାର ମୁଖ୍ୟ ଅର୍ଜୁନ ଚୌରାସିଆଙ୍କ ହତ୍ୟାକୁ ନେଇ ତେଜିଲା ରାଜନୀତି। ପଶ୍ଚିମବଙ୍ଗରେ ଭୟର ବାତାବରଣ ସୃଷ୍ଟି ପାଇଁ ଯୋଜନା କରାଯାଇଛି ବୋଲି ଅମିତଙ୍କ ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ଶାହାଙ୍କ ସ୍ୱାଗତ କାର୍ଯ୍ୟକ୍ରମ ବାତିଲ। ଖୁବ୍ ଶୀଘ୍ର ହୋଇପାରେ ବିହାର ନୀତିଶ କୁମାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଆଲୋଚନା। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପଲଗାଓଁ ଅଞ୍ଚଳରେ ଏନକାଉଣ୍ଟର। ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଜିତୋ କନେକ୍ଟ 2022 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଏବେ ପ୍ରତ୍ୟେକ ଭାରତୀୟ ଅନୁଭବ କରୁଛନ୍ତି ଗର୍ବ। ଭାରତ ଉପରେ ବଢିଛି ସମଗ୍ର ବିଶ୍ୱବାସୀଙ୍କ ଭରସା। ଭାରତ ସବୁ କ୍ଷେତ୍ରରେ ହେଉଛି ଆତ୍ମନିର୍ଭରଶୀଳ। ସଂକ୍ଷେପରେ ରାଜ୍ୟ ଖବର। ସମ୍ଭାବ୍ୟ ବାତ୍ୟାକୁ ନେଇ ସର୍ବତ୍ର ଉତ୍କଣ୍ଠା ଓ ଉଦ୍ବେଗ। 7 ତାରିଖରେ ଡିପ୍ ଡିପ୍ରେସନର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। 8 ତାରିଖ ସନ୍ଧ୍ୟା ସୁଦ୍ଧା ଅବପାତ ନେଇପାରେ ବାତ୍ୟାର ରୂପ। 10 ତାରିଖରେ ଉପକୂଳର ନିକଟବର୍ତ୍ତୀ ହେବ ବାତ୍ୟା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳର 200-300 କିଲୋମିଟର ଦୂରରେ ବାତ୍ୟା ରହିବାର ସମ୍ଭାବନା। ରାଜ୍ୟର 4ଟି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 9 ତାରିଖରୁ ଅଶାନ୍ତ ରହିବ ସମୁଦ୍ର, ସୂଚନା ଦେଲା ପାଣିପାଗ ବିଭାଗ। ଉପକୂଳ ଅଞ୍ଚଳରେ 70-80 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ ପବନ। 90 କିଲୋମିଟର ପର୍ଯ୍ୟନ୍ତ ବଢିପାରେ ପବନର ବେଗ। 9 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ। ରାଜ୍ୟର 14ଟି ଜିଲ୍ଲାକୁ କାଳ ବୈଶାଖୀ ୱାର୍ଣ୍ଣିଂ। ଗୁଜୁରାଳି ଗାଁ ମା ପାଟଖଣ୍ଡାଙ୍କ ମନ୍ଦିର ନିକଟରେ ଅଘଟଣ। ନୂଆ ଅଟୋ ପୂଜା କରିବା ପାଇଁ ପୂଜା ସାମଗ୍ରୀ ନେଇ ଆସିବା ବେଳେ ଉପରେ ଭାଙ୍ଗି ପଡିଲା ଗଛ ଡାଳ। ଅଟୋ ଡ୍ରାଇଭରର ଶୋଚନୀୟ ମୃତ୍ୟୁ। 7 କୋଟି ଠକେଇ। ପର୍ପଲ ଚିଟ୍ଫଣ୍ଡ କମ୍ପାନୀର ନିର୍ଦ୍ଦେଶିକା ପଲ୍ଲବୀ ମିଶ୍ର ଗିରଫ। 43 ଜଣ ନିବେଶକଙ୍କୁ ଠକିଥିବା ପଲ୍ଲବୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଯାଜପୁର ବୈତରଣୀ ବ୍ୟାରେଜରେ ବୁଡି ବ୍ୟାରେଜ କର୍ମଚାରୀ ନିଖୋଜ। ଦଶାଶ୍ୱମେଧ ଘାଟ ନିକଟରେ ବ୍ୟାରେଜ କାମ କରୁଥିବା ବେଳେ ଭାସିଯାଇଥିବା କର୍ମଚାରୀଙ୍କୁ ଉଦ୍ଧାର ପାଇଁ ତତ୍ପରତା। ଚିଲିକା ଡଙ୍ଗା ବୁଡିରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କଲା ଓଡ୍ରାଫ ଟିମ୍। ଭୁବନେଶ୍ୱରରେ ଯନ୍ତ୍ରାଂଶ ବୋଝେଇ 3ଟି 12-ଚକିଆ ଟ୍ରକରୁ 506 କେଜି ଗଞ୍ଜେଇ ଜବତ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆନ୍ଧ୍ରପ୍ରଦେଶରୁ ହରିୟାଣାକୁ ହେଉଥିଲା ଗଞ୍ଜେଇ ଚାଲାଣ। କଣ୍ଟା ଗାଁ ଜଙ୍ଗଲରୁ 29 ବସ୍ତା ଗଞ୍ଜେଇ ଜବତ କଲା ଲମତାପୁର ଓ ମାଛକୁଣ୍ଡ ଥାନା ପୋଲିସ। ଜିଲ୍ଲା ପରିଷଦର 3ୟ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ପାନୀୟ ଜଳ ସମସ୍ୟା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ପାଇପ୍ ମାଧ୍ୟମରେ ଜଳ ଯୋଗାଣ ପ୍ରକଳ୍ପରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ସାମିଲ କରିବା ଏବଂ ଜଳକ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା କରିବା ସହ ଆବଶ୍ୟକ ସ୍ଥଳେ ଜଳଛତ୍ରର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆସନ୍ତା ବର୍ଷା ଋତୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ବାକି ଥିବା ରାସ୍ତା କାର୍ଯ୍ୟ ଶେଷ କରିବା ପାଇଁ ପୁରୀ ଓ ନିମାପଡ଼ା ଡିଭିଜନର ନିର୍ବାହୀ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାରେ ଥିବା 2,569 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 1,153 କେନ୍ଦ୍ରର ନିଜସ୍ୱ ଗୃହ ରହିଛି। ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ବୈଠକରେ ତହସିଲଦାରମାନଙ୍କୁ ପରାମର୍ଶ ଦିଆଯାଇଥିଲା। 5G ମାଧ୍ୟମରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା, ରାସନ କାର୍ଡଧାରୀମାନଙ୍କୁ ଗହମ ଯୋଗାଣ ଆଦି ପ୍ରସଙ୍ଗ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ସୂଚନା ଦିଆଯାଇଥିଲା ଯେ
ଗତ ମାର୍ଚ୍ଚ ମାସ ସୁଦ୍ଧା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ 25,53,000 ଶ୍ରମ ଦିବସ ସୃଷ୍ଟି କରାଯାଇଛି ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମିଶ୍ର ସୂଚନା ଦେଇଥିଲେ। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସୂଚନା ଓ ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବିଭିନ୍ନ ବ୍ଲକର ବିଡିଓ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁଣି ଚର୍ଚ୍ଚା ପରିସରକୁ ଆସିଛି ଶ୍ରୀକ୍ଷେତ୍ରର ସବୁଠାରୁ ବୃହତ ଓ ବିତ୍ତଶାଳୀ ମଠ ଏମାର ମଠ। 2011 ମସିହାରେ ମଠ ପରିସର ସ୍ଥିତ 2 ପରିତ୍ୟକ୍ତ ଘରୁ 522 ଖଣ୍ଡ ରୂପାଇଟା ବାହାରିବା ପରେ ଏହି ମଠ ଚର୍ଚ୍ଚାକୁ ଆସିଥିଲା। ଏବେ ଏହି ମଠରୁ ଏକ ଧାତୁ ନିର୍ମିତ ପ୍ରଭା ଉଭାନ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ପ୍ରଭା ପ୍ରତିବର୍ଷ ମଠର ପ୍ରତିଷ୍ଠାତା ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରାରେ ବାହାର କରାଯାଇଥାଏ। ପ୍ରଭା ସହିତ ରାମାନୁଜଙ୍କ ମୂର୍ତ୍ତି ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା କରିଥାନ୍ତି। ଏବେ ଏହି ମୂଲ୍ୟବାନ ପ୍ରଭା ମିଳୁନାହିଁ। ମଠ ପରିଚାଳନା ପାଇଁ ସରକାରଙ୍କ ଦ୍ୱାରା ଗଠିତ ନୂତନ ବୋର୍ଡ ଏହି ପ୍ରଭାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ କିଛି କହିପାରୁ ନାହାନ୍ତି। ଏହି ପ୍ରଭା ଉଭାନ ହେବା ଘଟଣା ଚିନ୍ତାର ବିଷୟ ପାଲଟିଛି। କେତେକ ଏହି ପ୍ରଭା ଅଷ୍ଟଧାତୁରେ ନିର୍ମିତ ବୋଲି କହୁଥିବା ବେଳେ ଅନ୍ୟ କେତେକ ତାହା ପିତ୍ତଳରେ ତିଆରି ବୋଲି ମତ ଦେଉଛନ୍ତି। ପ୍ରଭା ମିଳୁନଥିବା ବିଷୟ ଲୋକଲୋଚନକୁ ଆସିବା ପରେ ସେ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ 2012 ମସିହା ପରେ ପ୍ରଭାଟି ସ୍ଥାନାନ୍ତରିତ ହୋଇଥିବା ସନ୍ଦେହ କରାଯାଉଛି। 2012 ମସିହାରୁ ଏପର୍ଯ୍ୟନ୍ତ ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତିର ନଗର ପରିକ୍ରମା ହୋଇନାହିଁ। ପ୍ରତିବର୍ଷ ରାମାନୁଜାଚାର୍ଯ୍ୟଙ୍କ ଅଷ୍ଟଧାତୁ ମୂର୍ତ୍ତି ସୁନା ତୋରଣ ଓ ପ୍ରଭା ସହ ନଗର ପରିକ୍ରମା କରିଥାଏ। ଏ ସମ୍ପର୍କରେ 2021 ମସିହାରୁ ମଠର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ଭାବେ ଦାୟିତ୍ୱ ନେଇଥିବା ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ କୁହନ୍ତି, ଦାୟିତ୍ୱ ନେବାବେଳେ ଦେବୋତ୍ତର କମିଶନର, ଜିଲ୍ଲା ଅଧିକାରୀ, ପୋଲିସ ମାଜିଷ୍ଟ୍ରେଟ ଓ ବୋର୍ଡ ମେମ୍ବରମାନଙ୍କ ଉପସ୍ଥିତିରେ ମଠର ସମସ୍ତ ସାମଗ୍ରୀର ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ସିଂହାସନ ଏବେ ଯେପରି ଅଛି 2012 ମସିହା ପୂର୍ବରୁ ସେହିଭଳି ଥିଲା। 2012ରୁ ଏପର୍ଯ୍ୟନ୍ତ ନଗର ପରିକ୍ରମା ହୋଇନଥିବାରୁ ଏହା ଆମ ଜ୍ଞାତ ସାରରେ ନଥିଲା। ଯେହେତୁ ଏବେ ଜିନିଷଟି ନଥିବା ଆମ ଦୃଷ୍ଟିକୁ ଆସିଛି, ସେଥିପାଇଁ ବୋର୍ଡ ମେମ୍ବର ଓ ଏଣ୍ଡାଓମେଣ୍ଟ କମିଶନରଙ୍କୁ ଅବଗତ କରାଯିବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଏହି ପ୍ରଭାବ ପିତ୍ତଳ ଧାତୁର ବୋଲି ପୂର୍ବ ଆଚାର୍ଯ୍ୟମାନେ ସ୍ପଷ୍ଟ କରିଛନ୍ତି। 2021 ମସିହାରେ ମୁଁ ଯେତେବେଳେ ଏଣ୍ଡାମେଣ୍ଟ ମାଧ୍ୟମରେ ଇଣ୍ଟ୍ରିମ୍ ଟ୍ରଷ୍ଟିର ଚାର୍ଜ ନେଲି, ସେତେବେଳେ ଏଣ୍ଡାମେଣ୍ଟ କମିଶନର ଏବଂ ଜିଲ୍ଲା ଅଧିକାରୀମାନେ ଓ ପୋଲିସ ଅଧିକାରୀମାନେ, ମାଜିଷ୍ଟ୍ରେଟ ଏବଂ ସମସ୍ତ ବୋର୍ଡ ମେମ୍ବରମାନଙ୍କର ଉପସ୍ଥିତିରେ ଆମକୁ ଯେଉଁ ଚାର୍ଜ ମିଳିଥିଲା, ସମସ୍ତ ମଠର ସମସ୍ତ ଜିନିଷର ଚାର୍ଜ ମିଳିଥିଲା। ସେ ଚାର୍ଜ ମଧ୍ୟରେ ଯେଉଁ ଜିନିଷ ଗୁଡ଼ିକ ପ୍ରଭାର ଯେଉଁ ସିଂହାସନର, ଏଇଠି ଯେଉଁ ସିଂହାସନ ଅଛି, ସିଂହାସନର ନିମ୍ନ ଭାଗ ଯେଭଳି ଅଛି ଉପର ଭାଗରେ ମଧ୍ୟ ସେହିଭଳି ଥିଲା 2012 ମସିହା ପୂର୍ବରୁ। ମାତ୍ର 2012ରୁ ଆଜି ପର୍ଯ୍ୟନ୍ତ କେବେ ନଗର ପରିକ୍ରମା ଆଉ ହୋଇନାହିଁ। ସେଥିପାଇଁ ଆମ ଜ୍ଞାତସାର ଭିତରେ ହିଁ ନଥିଲା କି ଏ ବିଷୟ କ'ଣ ହେଇଛି କି ନ ହେଇଛି। ଯେତେବେଳେ ଆମେ ଗତକାଲି ଏ ଜିନିଷକୁ କାଢ଼ିକି ଦେଖିଲୁ କି ଏ ଜିନିଷ ଅଛି କି ନାହିଁ, ଆମ ଚାର୍ଜ ଲିଷ୍ଟରେ ସେ ଜିନିଷ ନଥିଲା। ଚାର୍ଜ ଲିଷ୍ଟ ନଥିବାରୁ ଆମର ଆମେ ସେ ବିଷୟରେ ବିଶେଷ ଆଲୋଚନା କରିବାର କୌଣସି କାରଣ ନଥିଲା। ମାତ୍ର ଯେହେତୁ ଆମ ନଲେଜକୁ ଆସିଲା ବର୍ତ୍ତମାନ ଜିନିଷଟି ନାହିଁ, ସେଥିପାଇଁ ଆମେ ବୋର୍ଡ ମେମ୍ବର ଏବଂ ଏଣ୍ଡାମେଣ୍ଟ କମିଶନଙ୍କୁ ଅବଗତି କରିବା ପରେ ଆମେ ଆଗାମୀ ସମୟରେ ଆଗାମୀ ପଦକ୍ଷେପ ନେଉଛୁ। ତାହା ପିତ୍ତଳ ଧାତୁରେ ନିଶ୍ଚିତ ଭାବରେ ହେଇଛି। ଆମର ପୂର୍ବ ଆଚାର୍ଯ୍ୟମାନେ ମଧ୍ୟ ୟା ପୂର୍ବରୁ ସ୍ପଷ୍ଟ କରିଛନ୍ତି। ଆମେ ସୁନା ଦିଅ ବୋଲି ଆମେ ପିଲାବେଳେ ସବୁ କହୁ, ମାତ୍ର ତାହା ହେଉଛି ପ୍ରକୃତରେ ପିତ୍ତଳ ପ୍ରଭା ଏବଂ ଅଷ୍ଟଧାତୁର ଠାକୁର। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752255382 255383 2553384। दर्शक बंधु आपण प्रतिध्वनि कार्यक्रम देखिले। केवल नेटवर्क और यूट्यूब रे प्रसारित होउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक, शेयर और सब्सक्राइब करने को अनुरोध। श्री जगन्नाथ मेडिकल कॉलेज और हॉस्पिटल पाई बालुखण मौजर जमी अधिग्रहण संक्रांत जनशुणी अनुष्ठित हो जाएगी। बालीवाड़ी ग्राम सभा मंडप जनशुणी कर बालुखण 151 मौजार खाता नंबर 92 और 126 रु 5.02 एकर जमी अधिग्रहण करा। जमी अधिग्रहण सामाजिक प्रभाव नवकृष्ण चौधरी उन्नयन गवेषणा केन्द्र पक्ष इंडस्ट्रियल मैनेजमेंट कंसल्टेंट्स ऑफ ओडिशा द्वारा करा जाई। अधिगृहित होगा दुई प्लॉट रो प्रभावित परिवार संख्या 7 और परिवार सदस्यों संख्या 24 रही। सूचना योग्य जे बालुखण मौजार बालीघोड़ी ठारे 650 विशिष्ट श्री जगन्नाथ मेडिकल कॉलेज एवं हॉस्पिटल निर्माण करा जाई। एहा द्वारा कौनसी परिवार विस्थापित होउनांती। ए प्रकल्प को ग्रामवासी माने स्वागत करछंती। ए जनशुणी अवसर रे उपजिलापाल भवतारण साहू, स्वतंत्र भूअर्जन अधिकारी कैलाश चंद्र नायक, तहसीलदार रवींद्र प्रधान, पूर्त विभाग अधीक्षण जंत्री अजित कुमार महापात्र, श्री जगन्नाथ मेडिकल कॉलेज और हॉस्पिटल सुपरिंटेंडेंट डाक्टर कौशिक मिश्र, अतिरिक्त सुपरिंटेंडेंट डाक्टर अमित प्रीतम स्वाई, भू अर्जन अधिकारी प्रशांत कुमार जेना, बालीवाली सरपंच सिल्लु सेनापति, समिति सभ्य श्रीमती मामिना साहू और अन्य संपृक्त व्यक्ति माने उपस्थित थिले। ଗୀତ ଗୋବିନ୍ଦର ରଚୟିତା ମହାକବି ଜୟଦେବଙ୍କ ଜୟନ୍ତୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଜୟଦେବ ପ୍ରତିଷ୍ଠାନର ମହାସଚିବ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଓ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସୁକାନ୍ତ ମହାନ୍ତି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର କୈଳାଶ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଅତିଥିମାନେ ଜୟଦେବଙ୍କ ସାରସ୍ୱତ ପ୍ରତିଭା ଏବଂ ଓଡ଼ିଶାର ସଂସ୍କୃତି ପ୍ରତି ତାଙ୍କର ମହନୀୟ ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେମାନେ ମତବ୍ୟକ୍ତ କରିଥିଲେ ଯେ କାବ୍ୟ ସୃଷ୍ଟିରେ ଭାଷା, ଭାବ, ରସ ଓ ତତ୍ତ୍ୱରେ ମହାକବି ଜୟଦେବ ହେଉଛନ୍ତି ଅନନ୍ୟ। ତାଙ୍କ ରଚିତ ଗୀତଗୋବିନ୍ଦ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାତଃ ବନ୍ଦନୀୟ। ଗୀତଗୋବିନ୍ଦର ପଦାବଳୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କବି ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ମଧୁମିତା ମିଶ୍ର, ଶାଶ୍ୱତୀ ଦାସ ଓ ସେମାନଙ୍କ ଦଳ ଦ୍ୱାରା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ।
ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍ ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଉଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ୍ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ୍ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠରେ ବିଭିନ୍ନ ପାରମ୍ପରିକ ବିଧିବିଧାନ ପରେ ବାହାରିଥିଲା ବର୍ଣ୍ଣାଢ୍ୟ ପଟୁଆର। ଆଦି ଶଙ୍କରାଚାର୍ଯ୍ୟଙ୍କ ଧାତୁ ନିର୍ମିତ ମୂର୍ତ୍ତି ସହ ଏହି ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏକ ସୁସଜ୍ଜିତ ଚୌଦଳରେ ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିଙ୍କୁ ବିଜେ କରାଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାରେ ମଠର ବହୁ ଶିଷ୍ୟ ଓ ଶଙ୍କରାଚାର୍ଯ୍ୟଙ୍କ ଅନୁଗାମୀ ଅଂଶଗ୍ରହଣ କରିଥିଲେ। ଜଗଦ୍ଗୁରୁଙ୍କ ମୂର୍ତ୍ତି ରଖାଯାଇଥିବା ଏକ ସୁସଜ୍ଜିତ ଟ୍ରକ୍ ଶୋଭାଯାତ୍ରାର ଆଗେ ଆଗେ ଚାଲିଥିଲା। ବିଭିନ୍ନ ରଙ୍ଗର ପତାକା ଓ ରଙ୍ଗୀନ ଛତ୍ରୀ ଶୋଭାଯାତ୍ରାକୁ ଆକର୍ଷଣୀୟ କରିଥିଲା। ଶୋଭାଯାତ୍ରାରେ ରଣପା ନୃତ୍ୟ ଶିଳ୍ପୀମାନେ ସେମାନଙ୍କ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରାର ଅନ୍ୟତମ ଆକର୍ଷଣ ଥିଲା ଯୋଡ଼ି ଶଙ୍ଖ। ବାଦକମାନେ ନୃତ୍ୟ ପୂର୍ବକ ଯୋଡ଼ି ଶଙ୍ଖ ବାଦନ କରି ଶୋଭାଯାତ୍ରାକୁ ଆକର୍ଷଣୀୟ କରିଥିଲେ। ଘଣ୍ଟ, ମୃଦଙ୍ଗ ଓ ବିଭିନ୍ନ ବାଦ୍ୟଧ୍ୱନି ମଧ୍ୟରେ ଶୋଭାଯାତ୍ରା ଶଙ୍କରାଚାର୍ଯ୍ୟ ମଠରୁ ବାହାରି ନଗର ପରିକ୍ରମାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। ଏ ବର୍ଣ୍ଣାଢ୍ୟ ବାର୍ଷିକ ଶୋଭାଯାତ୍ରା ଦେଖିବା ପାଇଁ ରାସ୍ତା କଡ଼ରେ ଜମିଥିଲା ଦର୍ଶକମାନଙ୍କ ଭିଡ଼। ମଠର ଅନ୍ତେବାସୀ ଓ ଭକ୍ତମାନେ ବହୁ ସଂଖ୍ୟାରେ ଏହି ନଗର ପରିକ୍ରମା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପରେ ଶୋଭାଯାତ୍ରା ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଏହି ଉପଲକ୍ଷେ ଗୁରୁବାର ଦିନ ମଠରୁ ଏକ କଳସ ଶୋଭାଯାତ୍ରା ବାହାରିଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी। इंडियन ब्यूटी काउंसिल पक्षर पांथ निवास आम्हारा मिस इंडिया और मिसेस इंडिया प्रतियोगिता अनुष्ठित हो जाएगी। 15 राज्य प्रतियोगी माने एही बर्णाढ्य प्रतियोगिता रे अंश ग्रहण करथिले। पश्चिम बंगर ऋषिता सरकार अन्य प्रतियोगी मानको पछरे पकाई मिस इंडिया आम्हारा मुकुट विजयिनी होइछंती। आम्हारा टाइटल मुकुट सह तांको मानपत्र और नगद 50,000 टंका पुरस्कार प्रदान करा जायछि। मिसेस इंडिया आम्हारा रूपे विवेचित होइछंती ओडिसार प्रतियोगी श्रेया कुमुद। आम्हारा मिसेस इंडिया टाइटल सह लाभ करिछंती मानपत्र और नगद 50,000 टंका। आम्हारा मिस इंडिया प्रतियोगिता रे प्रथम रनर्स अप हेबार सौभाग्य अर्जन करिछंती आसाम रो भायोलिना बोरो। सेहिभली ओडिसार आकांक्षा पटेल द्वितीय रनर्स अप होइछंती। मिसेस इंडिया प्रथम रनर्स अप होइछंती झारखंड रो स्वाति सिंह। ए विभाग रे महाराष्ट्र रो अंजलि शर्मा द्वितीय रनर्स अप होइथिबा घोषणा करा जायछि। अमेरिका रो क्रिस्टी जुड़ी इंग्लैंड रो मंजू वरा शिला पटनायक स्नेहा चटवनी सौरभ तेलोरे और एकता बाघारिया अतिथि विचारक रूपे जोग देथिले। कार्यक्रम परिचालना करथिले प्रतियोगिता प्रतिष्ठाता निर्देशिका मीनती साहू स्नेहलता त्रिपाठी और सुचिस्मिता षडंगी। श्रेष्ठ प्रतिभा रूपे ऋषिता सरकार मनोनीत होता बेले श्रेष्ठ स्मित हास्य पाई सिमरन अग्रवाल और बी श्रावणी को श्रेष्ठ आखि पाई मनोनीत करा जायथिला। पिंकी सेनगुप्ता को कैटवर्क ऋषिता सरकार को श्रेष्ठ व्यक्तित्व तृप्ति वाड़े को अभिमुख्य पाई पुरस्कृत करा जायथिला। कॉस्ट्यूम पाई पुरस्कृत होइथिले माहेश्वरी सान्याल। श्रेष्ठ केश विन्यास पाई यासु सोनी फोटोजेनिक चेहरा पाई अंकिता त्रिपाठी और मनीषा राय को पुरस्कृत करा जायथिला। और सबसे बड़ी बात है कि जब हम पहली बार मिले तो निवासी विष्णु विदासी
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। କାଳବୈଶାଖୀର ସମ୍ଭାବନା ଥିବାରୁ ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ସମୁଦ୍ର ଜୁଆରିଆ ରହିପାରେ। ମତ୍ସ୍ୟଜୀବୀମାନଙ୍କୁ ଏଥିଯୋଗୁଁ ସମୁଦ୍ରରୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0°C ଓ ସର୍ବନିମ୍ନ ତାପମାତ୍ରା 22.6°C ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91% ଥିବା ବେଳେ ଅପରାହ୍ନରେ 70% ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ସହରରେ 23 mm ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।